Saptasajya. Saptasajya almost paunchi jibu ebe. Almost mane au minimum 2-3 kilometer baki achi. ତାର ନାଁ ହେଲା ବଡ଼ କିଲ୍ଲା ଗାଁ ଦେଇକି ଯିବୁ ଆମେ ପାହାଡ଼ ବହୁତ ସୁନ୍ଦର ସୁନ୍ଦର ଢେଙ୍କାନାଳରେ ମାନେ ଢେଙ୍କାନାଳ ମୋତେ ଏଇଥିପାଇଁ ହିଁ ବହୁତ ପସନ୍ଦ କି ନେଚର ୟାର ଏଥିରେ ମନ କେ ଆସିବନି ଏଇ ଜାଗାରେ ସେସନ୍ ଓଭର ଫଟୋ ସେସନ୍ ଯାଇଥିଲା ଏଇଠି ଆଉ ଆମେ ଏବେ ସାରିକି ଯାଉଛୁ ସେ ଗୋଟେ ହେଲା ମେନ୍ ସ୍ପଟ୍ ବଟ୍ ଏ ଜାଗା ମାନେ ଦେହରୁ ଝାଳ ବାହାରୁଛି ଆଉ ଯେଉଁ ପବନ ଥଣ୍ଡା ପବନଟା ଦେହରେ ଅଛି ବହୁତ ବଢ଼ିଆ ଲାଗୁଛି ବହୁତ ଲମ୍ବା ଲମ୍ବା ଗଛ ବି ଅଛି ଏଠି ଆମେ ପହଞ୍ଚିଗଲୁଣି ଜାଗାରେ କେତେ ଉଞ୍ଚା କିରେ ମାନେ ହେଠୁ ଦେଖ କେତେ ଉଞ୍ଚା ତଳୁ ତାହେଲେ ଏଠି ଉଞ୍ଚା ପୁଣି ଆହୁରି ବାକି ଅଛି ବୁଝ ଗଡ଼ ଅବସ୍ଥା କେମିତି ଗୋଡ଼ ଅବସ୍ଥା ଠିକ୍ ଅଛି କିନ୍ତୁ ଜିନ୍ ପ୍ୟାଣ୍ଟ ପିନ୍ଧିକି ମୋତେ ଲାଗୁଛି ଆଉ ଗଲେ ରୁମ୍କୁ ଗଲେ ଜଣାପଡ଼ିବ ଆରେ ଲୋକ ଜାଣିନୁ ସାତ ଜଣ ଅଛନ୍ତି ଦୁନିଆରେ ଆରେ ଦେଖ ପତ୍ର ଗୋଟେ ଗୋଟେ ହଳଦିଆ ଅଛି ଗୋଟେ ଗ୍ରୀନ୍ ଅଛି ଆଉ ବାଟରେ ହଁ ରାସ୍ତାର ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି ହଁ ଦେଖୁନ ଦି ଦେଖ ମାନେ ଏକର ଗ୍ରୀନ୍ ସେଟା ହଳଦିଆ ପତ୍ର ଶୁଖିବାରି ଏକ 47 ମାରିବି ଗୁଳି ସବୁ ଗଛ ଗୁଡ଼ା ଖାଲି ତଳେ ପଡ଼ିଯିବ ଏ ଡବ୍ଲ୍ୟୁ ମେଟ୍ ସଟ୍ ଶୁଣିପାରିଲେ ତ ଏ ଥିଲା ପାଣିର ସାଉଣ୍ଡ ବହୁତ ହି ବହୁତ ହି ବଢ଼ିଆ ଶୁଣାହଉଛି ଏ ପାଣି ସେଇଠି ତାର ସାଉଣ୍ଡ ଏତେ ବଢ଼ିଆ ଶୁଣାହଉଛି ମୁଁ ଟ୍ରାଏ କରୁଛି ତଳକୁ ଯାଇକି ଟିକେ ସୁଟ୍ କରିବାକୁ ଦେଖିବା କେତେ ଦୂର ଯାଏଁ ସକ୍ଷମ
ହାଲ ଲଗେ ପୁରା ପୁରା ଖରାପ ହେଇଛି କାନ୍ଦି କାନ୍ଦି ବହୁତ ଉଚ୍ଚା ଚଢ଼ାଇଥିଲା ଏ କ୍ୟାମେରା ଦେଖାଯାଉନି କିନ୍ତୁ ବହୁତ ବହୁତ ଉଚ୍ଚା ପ୍ରତିଥର ଖଣ୍ଡି ସାବାସ ଆସିଲୁ ଆହୁରି ବହୁତ ଉପରକୁ ଅଛି ଜାଣିନି ସେଠିରୁ ଉପରକୁ ଆସିଲା ବେଳେ ରାଇଟ୍ ସାଇଡ଼ରେ ଆପଣ ଦେଖିବେ ଏପଟେ ଗୋଟେ କୁଣ୍ଡ ଅଛି ଏ କୁଣ୍ଡର ୟୁଜେସ୍ଟା ମୁଁ ମଧ୍ୟ ଜାଣିନାହିଁ ବୋଧହୁଏ ଖରା ମାସରେ ଏଠି ପାଣି ଜମା ହୁଏ ଆଉ ଏ ପାଇପ୍ ସାହାଯ୍ୟରେ ଏସବୁ ତଳକୁ ଯାଏ ସେଇଥାଇପାରେ ସେଇଟା କିମ୍ବା ଆଉ ବର୍ତ୍ତମାନ ସମୟରେ ମୋତେ ଲାଗୁଛି ମାଙ୍କଡ଼ମାନେ ଏଇଠୁ ପାଣି ପାଣି ପିଉଥିବେ କିମ୍ବା ଖରା ମାସରେ ଏଇଠୁ ପାଣି ପାଣି ପିଉଥିବେ ସେମାନେ ବେଶୀ ଗଭୀର ବି ନାହିଁ ବେଶୀ ଆଉ ଉପରେ ସେଇଟା ମନ୍ଦିର